ନାଇଁ ମୋଟାମୋଟି ଭାବରେ ତ ଦୁଇ ଦଳ ମେଣ୍ଟେନ୍ ନ କରିକି 147 ଆଉ 21 ଲୋକସଭା ବିଜେପି ପ୍ରସ୍ତୁତ ହେଉଛନ୍ତି ସେହି ସୂଚନା ଗତକାଲି ସ୍ପଷ୍ଟ ଭାବରେ ଆସିଛି। କିନ୍ତୁ ଆମେ ସେଇଟାକୁ ଚୂଡ଼ାନ୍ତ ବୋଲି ଭାବିବା ସେତିକିବେଳେ ଦ୍ୱିତୀୟ ଦଳ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ଯେଉଁଥିରେ ପ୍ରଧାନମନ୍ତ୍ରୀ ରହିବେ, ଅମିତ ଶାହ ରହିବେ, ସମସ୍ତେ ରହିବେ, ସେତେବେଳେ ଓଡ଼ିଶା ପାଇଁ ପ୍ରାର୍ଥୀ ମନୋନୟନ କରିବେ ହେଇପାରେ ସେ ଅନୁସାରେ। କିନ୍ତୁ କାଲି ଆପଣ ଇଭିନ୍ ମନମୋହନ ସାମଲଙ୍କ ବକ୍ତବ୍ୟରୁ ଦେଖିଥିବେ ତାଙ୍କର ବିଜେଡ଼ି ବିରୁଦ୍ଧରେ ବିଶେଷ କ୍ରୋଧ ନାହିଁ। ତାଙ୍କ ଲୋକମାନେ ଚାହୁଁଛନ୍ତି ନିର୍ବାଚନ ଲଢ଼ିବା ପାଇଁ, କାରଣ ଓଡ଼ିଶାରେ ପରିବର୍ତ୍ତନ ଲହର ଅଛି, ମୋଦିଙ୍କ ସପକ୍ଷରେ ଲହର ଅଛି, ଏଇଟା ସେମାନଙ୍କର ଯୁକ୍ତି। ତେଣୁ ସିଏ ମଧ୍ୟ କିନ୍ତୁ ବିଜେଡ଼ିକି ଗୋଟେ ପ୍ରକାର ପ୍ରଶଂସା ମଧ୍ୟ କରିଛନ୍ତି ଯେ ବିଜେଡ଼ି ଯେଭଳି ଭାବରେ 10 ବର୍ଷ କାଳ ନରେନ୍ଦ୍ର ମୋଦି କେନ୍ଦ୍ର ସରକାରଙ୍କୁ ସହାୟତା ଦେଇଛି, ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ। ବିଜେଡ଼ି ମଧ୍ୟ ଆପଣ ଦେଖନ୍ତୁ କାଲି ଯେଉଁ 147-21 ଛିଡ଼ା ହେବ ବୋଲି ସେମାନେ ତାଙ୍କର ବକ୍ତବ୍ୟରେ କେଉଁଠି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କ୍ରୋଧ ବା କୌଣସି ଅଭିଯୋଗ ତାଙ୍କର ନାହିଁ। ସେମାନଙ୍କର ଏଣ୍ଟାୟାର ଯୁକ୍ତି ହେଲା ଯେ ଓଡ଼ିଶାରେ ଆମେ ଯାହା ଉପଲବ୍ଧି କରିଛୁ ସରକାର ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଏଥିରେ ଯାହା ଲୋକମାନଙ୍କୁ ଆମେ ସବୁ ବେନିଫିଟ୍ ଦିଆଯାଇଛି, ୱେଲଫେୟାର ମେଜର୍ସ ନିଆଯାଇଛି, ଡେଭଲପମେଣ୍ଟ କାମ କରିଛି, ତାରି ଭିତରେ ଆମେ ନିର୍ବାଚନ ଲଢ଼ିବୁ। ତା ମାନେ ଯଦିଓ ବିଜେପି ଓଡ଼ିଆ ଅସ୍ମିତା ଉପରେ ମଧ୍ୟ ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ କହୁଛନ୍ତି, ସେଇଟା ପାଣ୍ଡିଆନଙ୍କୁ ଟାର୍ଗେଟ୍ କରି ସେମାନେ କହୁଛନ୍ତି। କିନ୍ତୁ ସେମାନେ ବିଜେଡ଼ି ପକ୍ଷରୁ ମଧ୍ୟ କୁହାଯାଉଛି ଯେ ଓଡ଼ିଆ ଅସ୍ମିତାର କଥା ହେଲେ ତାଙ୍କର ଓଡ଼ିଆ ଅସ୍ମିତାର ଚେହେରା କିଏ? ସେମାନେ ନରେନ୍ଦ୍ର ମୋଦିଙ୍କ ନାଁରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ନରେନ୍ଦ୍ର ମୋଦି ତ ଓଡ଼ିଆ ଅସ୍ମିତାର ପ୍ରତୀକ ହୋଇପାରିବେନି, ସାରା ଦେଶର 140 କୋଟି ଲୋକଙ୍କର ପରିବାର ବୋଲି ସେ କହୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କର ପରିବାର ଭାବରେ ନିଜକୁ ଉପସ୍ଥାପିତ କରୁଛନ୍ତି। ତେଣୁ ଏହି ପ୍ରଶ୍ନ ଉପରେ ଲାଗିବ ଲୋକମାନେ କ'ଣ ବିଚାର କରିବେ, ଇଜ୍ ଡିଫରେଣ୍ଟ କଥା। କିନ୍ତୁ ଭାବୁନି ଆପଣ 2019 ଯେଉଁ ଧରଣର ନିର୍ବାଚନ ପ୍ରଚାର ଓଡ଼ିଶାରେ ଆପଣ ଦେଖିଥିଲେ ବିଜେଡ଼ିରେ, ସେ ଧରଣର ନିର୍ବାଚନ ପ୍ରଚାର ଯେ ହେବ ନାହିଁ, ସେହି ଧରଣର ଆକ୍ରମଣ ପରସ୍ପର ବିରୁଦ୍ଧରେ କରିବେ ନାହିଁ, ଏଇଟା ମଧ୍ୟ ଜଣାପଡ଼ୁଛି। ଯାହା ହେବ ସବୁ ସ୍ଥାନୀୟ ସ୍ତରରେ ହିଁ ସୀମିତ ରହିବ ଏବଂ ଯେପରିକି ନିର୍ବାଚନ ପରେ ଯଦି ବିଜେଡ଼ି ଆବଶ୍ୟକ କରେ ବିଜେପି ସମର୍ଥନ କରିବ ତାଙ୍କୁ ସରକାର କରିବା ପାଇଁ, ଯଦି ନରେନ୍ଦ୍ର ମୋଦି ଆବଶ୍ୟକ କରିବେ ବିଜେଡ଼ି ମଧ୍ୟ ତାଙ୍କୁ ଦିଲ୍ଲୀରେ ସାହାଯ୍ୟ କରିବ, ଏ ପରିବେଶ ପାଇଁ ବ୍ୟବସ୍ଥା କରିକି ହେଇଛି। ମୁଁ ଶୁଣିଲି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯେଉଁ ରାଜ୍ୟ ନେତାମାନେ ଯାଇଥିଲେ ସେ କଥା କହିଲେ, ତୁମେ ଯାହା କରୁଛ ତୁମ ନିଜ ଷ୍ଟ୍ରେଙ୍ଗଥ ଉପରେ କର, କିନ୍ତୁ ଭବିଷ୍ୟତ ପାଇଁ ପୁଣି ଦୁଇ ଦଳ ଭିତରେ ସରକାର ଗଠନ କଥା ମଧ୍ୟ ପ୍ରସ୍ତାବ ବା ବ୍ୟବସ୍ଥା ଅଛି ନାଇଁ କିଛି। ମୁଁ ଭାବୁଛି ଅନେକ ପରିବାର ଦେଖନ୍ତୁ ଦୁଇ ଦଳ ଭିତରେ କ'ଣ ଆପଣ ଦେଖୁଥିଲେ, ବହୁ ଲୋକ ଗୋଟେ ସରକାରୀ ଦଳ ରୁଲିଂ ପାର୍ଟି ମେଜର ପାର୍ଟି 24 ବର୍ଷ ହେଲା କ୍ଷମତାରେ ଅଛି, ତା ବିରୁଦ୍ଧରେ ଗୋଟେ ପ୍ରମୁଖ ବିରୋଧୀ ଦଳ, ଆଙ୍କ ଭିତରେ ମେଣ୍ଟ ସାଧାରଣତଃ ସମ୍ଭବ ନୁହେଁ। ସେଇଥିପାଇଁକା ଏଇ ଦୁଇ ଦଳରେ ଯେଉଁମାନେ ଆଶାୟୀ ଓଡ଼ିଶାରେ 24 ପାଇଁ, ସିଏ ବିଜେଡ଼ି ତ ବହୁତ ଅଧିକା ଅଛନ୍ତି, ବିଜେପିରେ ଅଛନ୍ତି, ସେମାନେ ଖୁସି। ସେ ଯାହା ହେଉ ନା କାହିଁକି ଆମେ ନିର୍ବାଚନ ଲଢ଼ିବାର ଗୋଟେ ସୁଯୋଗ ମିଳିବ, ସେ ଖୁସି, ଖୁସି ହେବା ସ୍ୱାଭାବିକ। କାହିଁକିନା ଯଦି ମେଣ୍ଟ ହେଇଯାଇଥାନ୍ତା ଗୁଡ଼ାଏ ଲୋକ ଆଉ ନିର୍ବାଚନ ଲଢ଼ିପାରିନଥାନ୍ତେ, ତାଙ୍କୁ ଦଳ ଛାଡ଼ିବାକୁ ପଡ଼ିଥାନ୍ତା, କଂଗ୍ରେସ ଯିବାକୁ ପଡ଼ିଥାନ୍ତା, କିମ୍ବା ସ୍ୱାଧୀନ ହେବାକୁ ପଡ଼ିଥାନ୍ତା। କିନ୍ତୁ ଏଥିରେ ଗୁଡ଼ିଏ ଲୋକ ଆକୋମୋଡେଟ୍ ହେଇଯିବେ, 144 ବିଧାନସଭା ଆସନରେ ବିଜେଡ଼ିଟା ଲଢ଼ିବ, ଇଏ ତାଙ୍କର ଲଢ଼ିବ, 21 ଲୋକସଭା ଆସନରେ ଲଢ଼ିବେ, କିନ୍ତୁ ଆ ଭିତରେ ସେମାନେ ଲକ୍ଷ୍ୟ ରଖୁଛନ୍ତି ଯେମିତି କଂଗ୍ରେସ ଆଧରୁ କିଛି ଫାଇଦା ନ ନିଏ। କିନ୍ତୁ ମୁଁ ଭାବୁଛି ଲୋକସଭା ସ୍ତରରେ ଯଦି ଟ୍ରାଙ୍ଗୁଲାର ହୁଏ ସିରିୟସ୍ଲି, ମୁଁ ଭାବୁଥିଲି ଯେଉଁଟା ଲୋକସଭାରେ କଂଗ୍ରେସ କିଛି ପାଇବନି ଓଡ଼ିଶାରେ ଯଦି ମେଣ୍ଟ ହେଇଗଲା, କିନ୍ତୁ ଟ୍ରାଙ୍ଗୁଲାର ହେଲେ ଗୋଟା ଦୁଇଟି ଆସନରେ କଂଗ୍ରେସ ହୁଏତ କିଛି ସଫଳତା ଯେମିତି ଗଲାଥର କୋରାପୁଟରୁ ପାଇଥିଲା, ସେମିତି ଆଉ କେଉଁ ଆସନ ମଧ୍ୟ ଗୋଟା ଦୁଇଟି ଆସନରୁ ପାଇବାର ସମ୍ଭାବନା ଅଛି।